ଗଲା ଜଗନ ଖିଆ ମୁନାରେ କହୁଛି ମୁଁ କଳି ହୁଡ଼ି କଞ୍ଚା ଖାଇଯିବି କଞ୍ଚା ଖାଇବା ଘଣ୍ଟିକା ଟାଣି ଆଣିବି କଞ୍ଚା ଖାଇଯିବି ଏଇ କଥାବାର୍ତ୍ତା ତମେ ଜାଣିପାରୁଥବ ମୁଁ କିଭଳିଆ ଶାନ୍ତ ଜଣା ପଡ଼ୁଛି ତମେ କେତେ ଶାନ୍ତ ଅମାୟିକ ନିରୀହ ସ୍ତ୍ରୀ ଲୋକଟେ ଆହା କିଛି ଜାଣି ନାହାନ୍ତି ଆପଣ ଦୁନିଆ रंग किन जाऊ गलु ପୁଣି କୁଆଡ଼େ ଆସୁଛ ମତେ ଧୋକା ଦେଲା ପରେ ଆହୁରି ଭାବୁଛ ମୁଁ ତମ କଥା ଶୁଣିବି କହିବା ପାଇଁ ଆସିଥିଲି କି ମୋ ବାହାଘର ଠିକ ହେଇଯାଇଛି ଆଚ୍ଛା ଆଉ ମୁଁ ଯାହାକୁ ବାହା ହେବି ସେ ଦିଲ୍ଲୀରେ ରୁହେ ଏ କଥା କହିବାକୁ ଆସିଥିଲ ତ କହିବା ପାଇଁ ଆସିଥିଲି କି ତମେ ମୋ ପଛରେ ଯେତିକି ଟଙ୍କା ଖର୍ଚ୍ଚ କରିଛ ଯାହା ବି ଉଡ଼େଇଛ ମୋ ବାହାଘର ବରଯାତ୍ରୀରେ ସେମିତି ଟଙ୍କା ଉଡ଼ାଯିବ ଯେତିକି ଟଙ୍କା ମୋ ପଛରେ ଖର୍ଚ୍ଚ କରିଥିଲ ଗଣି ଗଣି ଗୋଟେଇ ନେବ ହଁ ଯଦି ଗୋଟେ ଦୁଇଟା ଏକ୍ସଟ୍ରା ଉଠେଇ ଦଉଛ ମୋ ନମ୍ବରରେ ଫୋନ ପେ କରିଦବ ଆମେ ଆଜ୍ଞା ଗାଉଁଲି ସେ ସହରିଆ ଜିନିଷକୁ ଆମର ଲୋଭ ନାହିଁ ବାବୁ ହଁ ସହରିଆ ଝିଅ ହେଇଛି ସେଟା ଅଲଗା କଥା ଇଏ ମୋ ସାଙ୍ଗ ଗୌରାଙ୍ଗ ଇଏ ସବୁବେଳେ ନିରାଶ ଛୋଟ ଲିଙ୍ଗ ଛୋଟ ଲିଙ୍ଗ ମମତା ବାପାର ସ୍ନେହ ଦେଇପାରିବେନି କେହି ମାର ମମତା ବାପାର ସ୍ନେହ ଦେଇପାରିବେନି କେହି ମାମୁନି ଥେଇ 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 ମାମୁନି ଚିଚି ଜମା ନାଇଁ ଯଦି ମୋ ବାପା ତମକୁ ଲକ୍ଷେ ଟଙ୍କା ଦେଲେ ତାପରେ ବି ନାଇଁ ଚିଚି ତମ ଭାବୁଛ ମୁଁ ଲକ୍ଷେ ଟଙ୍କା ତମକୁ ଛାଡ଼ିଦେବି ନା ଜମା ନାଇଁ ଆଉ ଯଦି 5 ଲକ୍ଷ ଟଙ୍କା ଦେଲେ 5 ଲକ୍ଷ ଛାଡ଼ିଦେବି California dreaming about